ଆମ ସହିତ ଯୋଡ଼ି ହେଉଛନ୍ତି ଏମିତି ଜଣେ ପ୍ରତିଭା ଯାହାକୁ ଆମେ ଜାଣିଛେ ବାହୁବଳୀ ସେବାୟତ। 2014 ମସିହାରେ ମିଷ୍ଟର ଇଣ୍ଡିଆ ହୋଇଥିବା ସେଇ ଅନିଲ ଗୁଚ୍ଛିକାରଙ୍କ ସହିତ ଆଜି ସିଧାସଳଖ ଆଲୋଚନା ରଖିବ, ଯିଏ ଆଜି ପହଞ୍ଚିଛନ୍ତି ଆମ ପାଖରେ ସତ୍ୟବାଦୀରେ ପହଞ୍ଚିଛନ୍ତି। ସତ୍ୟବାଦୀର ଯୁବପିଢ଼ିଙ୍କ ପାଇଁ ଏକ ଆଦର୍ଶ ଏବଂ ସତ୍ୟବାଦୀର ଯୁବପିଢ଼ିଙ୍କ ପାଇଁ କ'ଣ ବାର୍ତ୍ତା ଦେଉଛନ୍ତି ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ଆପଣ ଆଜି ଗୋଟେ ଏତେ ବଡ଼ ମାନେ ଯୁବପିଢ଼ିଙ୍କ ପାଇଁ ଆପଣ ଆଦର୍ଶ ପାଲଟିଛନ୍ତି, ତ ଆପଣଙ୍କର ଏ ସଫଳତା ପଛର କାହାଣୀ କ'ଣ? ଶୁଣନ୍ତୁ, ସଫଳତା ପଛରେ ନିଜ ପରିଶ୍ରମ, ବାବା ବୋଉଙ୍କର ଆଶୀର୍ବାଦ ଆଉ ପିଲାମାନଙ୍କର ଭଲ ପାଇବା। ତ ଆପଣ ପ୍ରଥମେ ହେଲା, ଆପଣ କେତେ ପରିଶ୍ରମକୁ ଆପଣ ଦେଉଛନ୍ତି, ସମୟ ଦେଉଛନ୍ତି ନିଜ ଶରୀର ପ୍ରତି, ଆଉ ଆପଣ ତା ଦେହରୁ ବେନିଫିଟ୍ କ'ଣ କରୁଛୁ ପାଉଛନ୍ତି? ତ ନିଶ୍ଚିନ୍ତ ମୁଁ ବହୁତ ଗତ 10 ବର୍ଷ 11 ବର୍ଷ ହେଲା ମୁଁ ଏଇ ଲାଇନ୍ରେ ଖେଳି ଆସୁଛି। ବହୁତ ଟଫ୍ ଟାଇମ୍ ଅଛି ମୋର ଲାଇଫ୍ର, ମୁଁ ଯେଉଁ କାଟିକି ଆସିଛି, ଆଜି ମୁଁ ଯେଉଁ ଲେବୁଲ୍ରେ ପହଞ୍ଚିଛି, ଯେଉଁ ଲେବୁଲ୍ରେ ସମସ୍ତେ ମୋତେ ଚିହ୍ନନ୍ତି, ସେଇଟା ମୋର ପରିଶ୍ରମ, ବାବାଙ୍କର ଆଶୀର୍ବାଦ ସକାଶେ ଆଜି ମୁଁ ଏଇ ଲାଇନ୍ରେ ପହଞ୍ଚିଛି, ଏ ଜାଗାରେ ଆସିକି ପହଞ୍ଚିଛି। ତ ନିଶ୍ଚିନ୍ତ ମୁଁ ସମସ୍ତଙ୍କୁ କହିବି ଯେ ନିଜ ପରିଶ୍ରମ ପ୍ରତି ଧ୍ୟାନ ଦିଅନ୍ତୁ। ତୁମେ କେତେ ନିଜ ଶରୀରକୁ ତୁମେ ଖଟି ପାରୁଛ, ତୁମେ ସେଇ ପ୍ରତି ସମୟ ଦିଅ, ବାକି ଭଗବାନଙ୍କ ଉପରେ ଭରସା ରଖ, ନିଶ୍ଚିନ୍ତ ଆପଣଙ୍କୁ ନିଶ୍ଚିନ୍ତ ଭଲ ଫଳ ମିଳିବ। ନିଶ୍ଚିତ ଭାବରେ ଯାହା ସେ କହିଲେ, ନିଜର ଉଦ୍ୟମ ଆଉ ପରିଶ୍ରମ ଫଳରେ ଜଣେ ସଫଳ ମଣିଷଟିଏ ହୋଇପାରେ, ବା ତା ପରିଶ୍ରମ ଫଳରେ ସେ ଆଗକୁ ଯାଇପାରେ। ଆପଣଙ୍କୁ ଆପଣ ପୁରୀରୁ ସାରା ଭାରତରେ ପରିଚୟ ଲାଭ କରିପାରିଛନ୍ତି, କେଉଁ କେଉଁ ଉପାଧି ଆପଣ ପାଇଛନ୍ତି, କେଉଁ କେଉଁ ଜାଗାକୁ ପ୍ରଥମ ସୋପାନରେ ଆପଣ ଯାଇଛନ୍ତି, ଏବଂ ଆଜିର ଯେଉଁ ଯୁବପିଢ଼ିଙ୍କର ପସନ୍ଦ ରହିଛି, ଯେ ଆପଣଙ୍କୁ ରଥଯାତ୍ରାରେ ଦେଖି ପ୍ରଥମେ ଯୁବପିଢ଼ି ପସନ୍ଦ କରିଥିଲେ, ସାରା ଭାରତର ଆପଣ ଗୋଟେ କହିବାକୁ ଗଲେ ହିରୋ ହୋଇଥିଲେ, ଆଜିର ଯୁବପିଢ଼ିଙ୍କ ମନରେ ଆପଣଙ୍କୁ ଦେଖି ଗୋଟେ ଆଦର୍ଶ, କ'ଣ ରହିବ ଆପଣଙ୍କ ବାର୍ତ୍ତା? ଏଇ ଯେଉଁ ପୁରୀରୁ ଏତେ ଯିବା ଆଗକୁ ଯେଉଁ ଲମ୍ବା ରାସ୍ତା ଆପଣ କେମିତି ଅତିକ୍ରମ କଲେ? ଶୁଣନ୍ତୁ, ମୁଁ ମୋର ଆଚିଭମେଣ୍ଟ 2011-12 ଆରମ୍ଭ ହୋଇଯାଇଛି। 2014 ମୁଁ ଯେତେବେଳେ ୱାର୍ଲଡ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ମେଡ଼ାଲ ପାଇଥିଲି, ମୁଁ ନିଜକୁ ବହୁତ ଗର୍ବିତ ମନେ କରିଥିଲି, କାରଣ ମୁଁ ଆଟଲିଷ୍ଟ ମୋ ରାଜ୍ୟ ପାଇଁ ମୁଁ କିଛି ଗୋଟେ ନାଁ କମେଇଥିଲି। ତ ତା ପରଠୁ ମୁଁ କେବେ ପଛକୁ ଅନେଇନି। ତ ନ୍ୟାସନାଲ ମୁଁ 4 ଥର ନ୍ୟାସନାଲରେ ଗୋଲ୍ଡ ମାରିଛି, 2 ଥର ସିଲଭର ମାରିଛି, ଇଣ୍ଟରନ୍ୟାସନାଲ ବଡ଼ି ବିଲ୍ଡିଂ ଚାମ୍ପିଅନସିପ୍ରେ ମୁଁ ଗୋଲ୍ଡ ମାରିଛି, ଆଉ ଏସିଆନ୍ ବଡ଼ି ବିଲ୍ଡିଂ ଚାମ୍ପିଅନସିପ୍ରେ ମୁଁ 4th ହୋଇଥିଲି। ମୋର ଆଶା ଥିଲା ଯେ ମୁଁ କେମିତି ଗୋଲ୍ଡ ମାରିବି ଏସିଆରେ, କିନ୍ତୁ ଏ କୋଭିଡ୍ ସକାଶେ କିଛି ମୋର ଆଶାରେ ରହିଗଲା। ମୋର ଉଦ୍ୟମ ରହିବ ଯେ କେମିତି ଆଗକୁ ମୁଁ ଗୋଟେ ଭଲ ପରଫର୍ମାନ୍ସ ଦେବି, ଯେମିତିକି ପିଲାମାନେ ମୋ ଉପରେ ଗର୍ବିତ ମନେ କରିବେ।